ନମସ୍କାର, ପନ୍ନା ଖବର ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଋଣମୁକ୍ତିର ଉପାୟ କହିବି। ଆପଣ ଆଜିକାଲି ସବୁ ଲୋକ ବିଳାସ ବ୍ୟସନ ଏବଂ ଭୋଗ ବିଳାସରେ ରହିବାକୁ, ଐଶ୍ୱର୍ଯ୍ୟରେ ରହିବାକୁ ଅଧିକ ପସନ୍ଦ କରନ୍ତି। ବେଳେବେଳେ ଏହି ଭୋଗ ବିଳାସରେ ରହିବା ଦ୍ୱାରା ସେମାନେ ବ୍ୟାଙ୍କରୁ ମଧ୍ୟ କରଜ କରିଥାନ୍ତି। ବ୍ୟାଙ୍କ ତ ଋଣ ଦେଇ ଦେଇଥାଏ, କିନ୍ତୁ ଋଣ ମୁକ୍ତି ପାଇଁ ବେଳେବେଳେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଥିପାଇଁ ଋଣରୁ ମୁକ୍ତିର ଉପାୟ ମୁଁ ଆପଣଙ୍କୁ ଆଜି କହିବି। ଆପଣ ଭୈରବଙ୍କର ନିତ୍ୟ ଭୈରବଙ୍କର ଡେଲି ଆପଣ 12 ମାଳା ମନ୍ତ୍ରଟି ଜପ କରିବେ ଏବଂ ଆପଣ ଯେଉଁ ମାଳାରେ ଜପ କରିବେ, ସେ 108 ହେବାର ଅଛି। ରୁଦ୍ରାକ୍ଷ ମାଳା ହଉ, ଯେକୌଣସି ମାଳା ହଉ, ପଦ୍ମ ଗୋଟିଏ ମାଳା ବି ହେଇପାରିବ, ବୀଜ। ତାପରେ ନେଇ ତ ଆପଣଙ୍କର ରୁଦ୍ରାକ୍ଷ ମାଳା ସବୁଠୁ ଭଲ ହେବ। ରୁଦ୍ରାକ୍ଷ ମାଳାରେ ଆପଣ ଭୈରବଙ୍କର ଜପ କଲେ ସବୁଠୁ ଭଲ ହେବ। ରୁଦ୍ରାକ୍ଷ ମାଳାରେ ଆପଣ 108 ରୁଦ୍ରାକ୍ଷ ଥିବ, ସେଇ ମାଳାରେ ଆପଣ ନିତ୍ୟ 12 ଥର ଜପ କରିବେ ଡେଲି, ପ୍ରତ୍ୟେକ ଦିନ। ମନ୍ତ୍ରଟି ଆପଣ କେଉଁ ଦିନ ଆରମ୍ଭ କରିବେ? ଯେଉଁଦିନ ରବିବାର ପୁଷ୍ୟା ନକ୍ଷତ୍ର ହେଇଥିବ କିମ୍ବା ଶୁକ୍ରବାର ହସ୍ତା ନକ୍ଷତ୍ର ହେଇଥିବ। ରବିବାର ପୁଷ୍ୟା ନକ୍ଷତ୍ର ହେଇଥିବ ବା ହସ୍ତା ନକ୍ଷତ୍ର ହେଇଥିବ, ଆପଣ ସେଇ ଦିନଠୁ ଆରମ୍ଭ କରିବେ ଏବଂ ଆକୁ 21 ଦିନ ପର୍ଯ୍ୟନ୍ତ ନିତ୍ୟ ଡେଲି କରିବେ। ଦେଖିବେ, ଆପଣଙ୍କର ଋଣ ମୁକ୍ତିର ହେଇପାରିବ। ମନ୍ତ୍ରଟି ହେଉଛି ଓମ୍ ୟେଂ କ୍ଲିଂ ହ୍ରିଂ ଭୈରବାୟ ମମ ଋଣ ବିମୋଚନାୟ ମୟଂ ମହାଧନ ପ୍ରଦାୟ କ୍ଲିଂ ସ୍ୱାହା। ଏଇ ମନ୍ତ୍ରଟି ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି। ଆପଣ ଡେସ୍କ୍ରିପସନ୍ ମନ୍ତ୍ରଟି ଦେଖିପାରିବେ। ଏଇ ମନ୍ତ୍ରଟିକୁ ଆପଣ, ହଁ, ଆର କିଛି ନୀତି ନିୟମ ଅଛି, ବିଧିପୂର୍ବକ ଆକୁ କରିବେ। କିଛି ଯେମିତି ଅସୁବିଧା ହେବନି। ଆପଣ ନିତ୍ୟକର୍ମ ସାରି, ଭଲ ବସ୍ତ୍ର ପରିଧାନ କରି, ଆପଣ ଶୁଦ୍ଧ ବସ୍ତ୍ର ପରିଧାନ କରି ଆପଣ ଏଇ ମନ୍ତ୍ରକୁ ଯେଉଁ ଯେଉଁ ସମୟରେ ଆରମ୍ଭ କରିଥିବେ, ପ୍ରତ୍ୟେକ ଦିନ ସେଇ ସମୟରେ ଆପଣ ଏ ମନ୍ତ୍ରଟି ଆରମ୍ଭ କରିବେ ଏବଂ ଆକୁ 21 ଦିନ ପର୍ଯ୍ୟନ୍ତ ଲଗାତାର କରନ୍ତୁ। ଦେଖିବେ, ଆପଣଙ୍କର ଋଣ ମୁକ୍ତି ହେଇପାରିବ। ରହୁଛି, ଧନ୍ୟବାଦ।